ପବିତ୍ର ଦଶହରାର ଆଜି ରହିଛି ଭସାଣୀ ଶୋଭାଯାତ୍ରା, ଯାହାକୁ ନେଇ ସହର ଟୁ ପଲ୍ଲୀ ସବୁଠି ଉତ୍ସବ ମୁଖର ରହିଛି। କାହିଁକି ନା ଆଜି ମା ବିଦାୟ ନେଉଛନ୍ତି। ଏହି ଭସାଣୀ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଉଛନ୍ତି ଏବଂ ପୁରା ନାଚ ଗୀତର ମାହୋଲ ଜମୁଛି। ଆପଣଙ୍କୁ ଆମେ ତାଜା ଚିତ୍ର ଦେଖୁଛୁ। ଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ବହୁ ପୁରାତନ ଯେଉଁ ମେଢ଼ ରହିଛି ମାଆଙ୍କର ଯେଉଁ ରହିଛି ମାଣିକପୁରର, ତେବେ ଆପଣଙ୍କୁ ସେହି ତାଜା ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। କାହିଁକି ନା ପୁରା ଯୁବପିଢ଼ି ମାନେ ପୁରା ଉତାବଲା ଅଛନ୍ତି, ଯାହାକୁ ନେଇ ଆପଣଙ୍କୁ ପୁରା ତାଜା ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ ପୁରା ଖୁସିର ମାହୋଲ ରହିଛି। ତେବେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, କାହିଁକି ନା ଇଏ କେତେ ବର୍ଷର ଅନୁଷ୍ଠାନ, ଯାହାକୁ ନେଇ ଆପଣମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି? ମୁଁ ହେଉଛି ସେକ୍ରେଟେରୀ କମିଟିର। 50 ବର୍ଷ ଅନୁଷ୍ଠାନ ଆମର। ଏଇ ବର୍ଷ ଟିକେ ଦ୍ୱନ୍ଦ୍ୱ ଭିତରେ ବି ଆମେ ବହୁତ ସକ୍ସେସଫୁଲି ଶାନ୍ତି ଶୃଙ୍ଖଳା ସହ ଭସାଣୀ, ଆପଣ ଦେଖୁଛନ୍ତି ଭସାଣୀ କେତେ ଖୁସିରେ ହେଉଛି। କିଛି ବି ଗୋଟେ ପରସେଣ୍ଟ ବି କିଛି ଝଗଡ଼ା ନାହିଁ। ମାଆକୁ ବିଦାୟ ଦେଉଛନ୍ତି, କେତେ ଆମ ଦେଖିପାରିବେନି, ଆମ ଆଖିରେ ଲୁହ, ମାଆକୁ ବିଦାୟ ଦେଉଛୁ ଆମେ। ଜୟ ମା! ନିଶ୍ଚିନ୍ତ ଭାବେ ଦେଖୁଛନ୍ତି କିଭଳି ଭାବେ ଖୁସିର ମାହୋଲ ପୁରା ରହିଛି। ଶ୍ରଦ୍ଧାଳୁମାନଙ୍କ ମନରେ ପୁରା ଖୁସିର ମାହୋଲକୁ ନେଇ ପୁରା ତମାମ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ରହିଛି ତେବେ ପ୍ରତିକ୍ରିୟା ନିଶ୍ଚିନ୍ତ ଭାବେ। କେତେ କେତେ ଦୁଃଖିତ ଆଜି ଲାଗିଛି ମା ଆଜି ବିଦାୟ ନେଉ? ଆଜି ବହୁତ ଦୁଃଖିତ ଲାଗୁଛି, ମା ଆଜି ଆମକୁ ଛାଡ଼ିକିରି ଚାଲି ଯାଉଛନ୍ତି। ଆମେ ବହୁତ ଦୁଃଖିତ ଅଛୁ, ବହୁତ ପରିଶ୍ରମ କରି ପୂଜା କରିଥିଲୁ, ଏତେ କଷ୍ଟ କରିଥିଲୁ, କିନ୍ତୁ ମା ଆଜି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଆମେ ସେଥିପାଇଁ ବହୁତ ଦୁଃଖିତ ଅଛୁ, ବହୁତ କାନ୍ଦ ବି ଆଖିରୁ ଲୁହ ବି ଜରୁଛି, ଆମେ ବହୁତ ଦୁଃଖିତ ଅଛୁ ଏଥିପାଇଁ। ଜୟ ମା ଦୁର୍ଗା! ଆର ବର୍ଷ ଏମିତି ଆମ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ଆମ ପିଲାଙ୍କୁ ମଙ୍ଗଳ କରନ୍ତୁ, ଆମ ପିଲା ଆର ବର୍ଷ ପୁଣି ଏମିତି ଉନ୍ନତମାନର ଆଠରୁ ବଡ଼ ଧରଣର ପୂଜା କରନ୍ତୁ। ଆପଣମାନେ କେତେ ଉତ୍ସାହିତ ଅଛୁ? ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଦୁଃଖ କଷ୍ଟ ଏ ବର୍ଷ ହେଇଯାଇଛି, ବହୁତ ଅସୁବିଧା ସତ୍ତ୍ୱେ ବି ଆମର ପୂଜାର ଅନୁଷ୍ଠାନଟି ସୁରକ୍ଷିତ ଭାବରେ ସୁରକ୍ଷିତ ହେଲା, ଚାଲିଲା ପୂଜା ବି। ଗୋଟା ହେଉଛି ଆମ ଗାଁରେ ବହୁତ ଯେଉଁ ଜାତିଭେଦ ନେଇକିରି ଆଉ ନେତା ଇଏ ନେଇକିରି ବହୁତ ହେଲା, ବିଜେପି ବିଜେଡ଼ି ନେଇକିରି ବହୁତ ଅସୁବିଧା ହେଲା। ଯାହା ତଥାପି ଆମେ କମିଟି ତରଫରୁ ଆମେ ବହୁତ ଉତ୍ସାହିତ କରି ପୂଜାଟିକି ନିର୍ବାଚନ ଆସୁଛି, କିଛି ବ୍ୟତିକ୍ରମ ନିଶ୍ଚିନ୍ତ ଭାବେ ଘଟିଛି। ତେବେ ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଉଛନ୍ତି। ଆଜ୍ଞା, ଏ ଯେଉଁ ଅନୁଷ୍ଠାନଟି ରହିଛି, ଆପଣମାନେ ଭାଇଚାରାର କଥା କହୁଛନ୍ତି, ତେବେ କିଭଳି ଭାବେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି, କେତେ ଦୁଃଖ ମନ ଭିତରେ ରହିଛି? ବହୁତ ଦୁଃଖରେ ମାଆଙ୍କୁ ବିଦାୟ ଦେଉଛୁ। ପ୍ରତିବର୍ଷ ଯେଉଁଭଳି ମାଆ ଆସନ୍ତି, ଆବିର୍ଭାବ ହୁଅନ୍ତି, ତ ବିସର୍ଜନ ହୁଅନ୍ତି, ସେଇଭଳି ମାଆ ଆଜି ବିସର୍ଜନ ହେବାକୁ ଯାଉଛନ୍ତି। ଆମେ ଭଲରେ ମାଆଙ୍କୁ ମାନେ ଆନନ୍ଦର ସହିତ ଦୁଃଖର ସହିତ ବି ମାଆଙ୍କୁ ନେଇକି ଯାଉଛୁ, ବିସର୍ଜନ କରିବୁ। ଇଏ ପୂଜା ଆମର 50 ବର୍ଷର ପୂଜା, ଏ ବର୍ଷ 50 ବର୍ଷ ପୂଜା, ମାଆ 50 ବର୍ଷ ଲାଗିଛି ଆବିର୍ଭାବ ହେଇଥିଲା। ଇଏ ପିତା ପଞ୍ଚାୟତର ପୂଜା ଆମର, ପଞ୍ଚାୟତ ଏରିଆର ଖଣ୍ଡମଣ୍ଡଳ ଟୋଟାଲ ପୂଜା। ମାଣିପୁର ଯେଉଁ ପୂଜା କମିଟି ରହିଛି, ମା ଦୁର୍ଗା କମିଟି, ଯାହାକୁ ନେଇ ପୁରା ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନେ। ପୁରା ଆପଣ ଦେଖିପାରୁଥିବେ କିଭଳି ଭାବେ ମାହୋଲର ଚିତ୍ର ରହିଛି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଚିତ୍ର। ତେବେ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ତମାମ ରହିଛି। ତେବେ ଆମେ ବାହାରକୁ ଯିବା, ପୁରା ଦେଖାଇବା ଯେଉଁଠିକି ଶ୍ରଦ୍ଧାଳୁମାନେ ପୁରା ନାଚ ଗୀତରେ ମସଗୁଲ ଅଛନ୍ତି। ତେବେ ପୁରା ରୋଡ଼ ମଧ୍ୟ ଜାମ୍ ରହିଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଉଛି। ତେବେ ଆଜି ମାଆଙ୍କର ଯେଉଁ ରହିଛି ଭସାଣୀ ଯାତ୍ରା, ତେବେ ଦେଖିପାରୁଥିବେ କିଭଳି ଭାବେ ଯୁବପିଢ଼ିମାନେ ଉତାବଲା ହୋଇ ପଡ଼ିଛନ୍ତି। ତେବେ ମାଆଙ୍କର ଯେଉଁ ବିଦାୟକାଳୀନ ଯେଉଁ ରହିଛି ଶୋଭାଯାତ୍ରା, ତେବେ ମାଆ ଏହି ପବିତ୍ର ଯେଉଁ ରହିଛି ଚିତ୍ରପ୍ରଳା ନଦୀ, ଯେଉଁ ଚିତ୍ରପ୍ରଳା ନଦୀରେ ମାଆଙ୍କୁ ବିସର୍ଜନ କରାଯିବ, ଗୋଟେ ପ୍ରକାର ଦୁଃଖ ନିଶ୍ଚିନ୍ତ ଭାବେ ଆସୁଛି। ତେବେ ମାହୋଲ କିଭଳି ଭାବେ ରହିଛି, ଯେଉଁ ଯୁବପିଢ଼ିମାନେ ନାଚ ଗୀତରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ଗ୍ରାମାଞ୍ଚଳର ଚିତ୍ର ରହିଛି, ସହରାଞ୍ଚଳର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖିଥିଲେ ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଆମେ ଦେଖାଇ ଆସୁଥିଲୁ। ତେବେ ସବୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଭାବବେଗର କଥା ରହିଛି, ଭଲ ପାଇବାର କଥା ରହିଛି, ଭାଇଚାରାର କଥା ରହିଛି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟେ ଉନ୍ମାଦ ଆସୁଛି। କାହିଁକି ନା ନାଚ ଗୀତର ଆସର ଜମିଛି, ଯାହାକୁ ନେଇ ସମସ୍ତେ କିଭଳି ଭାବେ ଦେଖାଇ ପାରୁଛନ୍ତି। ତେବେ ଆମ ସହିତ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଡ଼ିଛି। ଆଜ୍ଞା, ଏ ଯେଉଁ ଅନୁଷ୍ଠାନ କେତେ ବର୍ଷ? ବିବେକ ଜେନା, ମାଣିକପୁର। 49 ବର୍ଷ ଦୁର୍ଗା ପୂଜା। ଆମ ସାନ ଭାଇ ଏବଂ ସବୁ ସମସ୍ତଙ୍କର ଶୁଭେଚ୍ଛାରେ ବହୁତ ଆନନ୍ଦିତ ଅଛନ୍ତି ଆମର ପିଲାମାନେ ଏବଂ ସମସ୍ତ ଯୁବକମାନଙ୍କ ସହଯୋଗରେ ଅନୁଷ୍ଠାନ ଆଗେଇ ଚାଲିଛି। ଆଶା କରୁଛୁ ଆମର ଉତ୍ତର ପିଢ଼ି, ଆମର ଆଗାମୀ ପିଢ଼ି ଏ ଯୁବକମାନେ ଆକୁ ସାର୍ଥକ କରିବେ। ତେବେ ନିଶ୍ଚିନ୍ତ ଭାବେ 50 ବର୍ଷର ସେଲିବ୍ରେସନ୍ ପାଳୁଛି ଏଇ ପୂଜା କମିଟି, ଯାହାକୁ ନେଇ ପୁରା ସମସ୍ତଙ୍କ ମନରେ ଗୋଟେ ଖୁସି ବ୍ୟକ୍ତ କରୁଛି। କାହିଁକିନା ଏ ବର୍ଷ ରହିଛି 50ତମ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଯାହାକୁ ନେଇ ପୁରା ଦେଖିପାରୁଥିବେ କି
निश्चित भाव आप देखिपे जहाँ को देखुलू पाने सेलिब्रेसन करुते जो मैंने जो मान मन पूरा खुशी व्यक्त निश्चित भाव समस्त मन समस्त मन गोटे खुशी व्यक्त होकर आज रही भसाणी शोभा तेज तमाम चित्र आम देखु दर्शक बंधु आप देखिपे शेष प्रतिक्रिया देते आज जो रही कहुचे युवक मैंने निशाशक्त अवसर कि आज आपशा सेवन करना कि खुशी खुशी व्यक्त कर आम कह कथा हूँ कौन आम गाँव में बहुत बाद बिवाद थाई मध्य आमे आज पूजा अनुष्ठान सुरखुशी सरंग्राम करा बड़ कथा गोटे जिनस हूँ आमर किसी ना द्वितीय कथा हूँ कौन जो आमर जो आसला जो पाइबा रही भाईचारा रही समस्त मनरे भल पाइबा और भाईचारा रही जहाँ को नहीं समस्ते खुशी व्यक्त करें देखु दर्शक बंधु तेरे माँ को आज जो भसाणी जात्रा रही मेलाणी जात्रा तेरे पवित्र चित्रकला नदी में माँ को विसर्जन कर समस्त मनरे दुख आसी तेरे आम निश्चित आशा रखा माँ जगत जननी माँ दुर्गा समस्त दुख लाघव करूँ ये कामना करवा केन्द्रापड़ा कैमेरा पर्सन सरोज का सह प्रभात लेंगा अर्गस न्यूज। जदि आपणको आम भिडियोटी भल लगा तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।